ବ୍ରହ୍ମାକୁମାରୀ ତପସ୍ୟା ଧାମରେ ପବିତ୍ର ରକ୍ଷାବନ୍ଧନ ପାଳିତ ଆଜି ଆଜି ଆସିକା ବ୍ରହ୍ମାକୁମାରୀ ତପସ୍ୟା ଧାମରେ ପବିତ୍ର ରକ୍ଷାବନ୍ଧନ ମହୋତ୍ସବ ପାଳିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପଞ୍ଜାବରୁ ଆସି ଆସିକା ବିଦ୍ୟୁତ୍ ବିଭାଗର ଏସ୍ ଡିଓ ରୂପେ କାର୍ଯ୍ୟରତ ଥିବା ଜିତେନ୍ଦ୍ର ସିଂ ଓ ସମାନୀୟ ଅତିଥି ରୂପେ ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁ ଯୋଗ ଦେଇଥିଲେ ବଣିକ ସଂଘର ସମ୍ପାଦକ ସୀମାଞ୍ଚଳ ପୋଲେଇ ନିର୍ଦ୍ଦେଶକ ମନୋଜ କୁନାର ମୁନି କୋଷାଧ୍ୟକ୍ଷ ରାଜ ପାତ୍ର ଓ ୱାଇୱାଇ ଏସ୍ ମେନ୍ର ସଭାପତି କାମେଶ୍ୱର ଆଚାରୀ ଲାୟନ୍ସ କ୍ଲବର ସଭାପତି ଡି ମୋହନ ପାତ୍ର ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଜିତେନ୍ଦ୍ର ସିଂ ମାଉଣ୍ଟ ଆବୁର ଅନୁଭବ ସହ ରାଜଯୋଗିନୀ ବ୍ରହ୍ମାକୁମାରୀ ଶିବାନୀ ଭଉଣୀଠାରୁ ଯେଉଁ ଜ୍ଞାନ ଶୁଣିଥିଲେ ତାକୁ କାର୍ଯ୍ୟକ୍ରମରେ ଶୁଣାଇଥିଲେ ସମ୍ମାନିତ ଅତିଥି ସତ୍ୟବାନ ସାହୁ କହିଥିଲେ ବ୍ରହ୍ମାକୁମାରୀ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ କାର୍ଯ୍ୟ କରୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସୀମାଞ୍ଚଳବାହୀ ଅନୁଭବ ଶୁଣାଇଥିଲେ ଯେ କି ବ୍ରହ୍ମାକୁମାରୀ ସମାଜରେ ଯେଉଁ କାର୍ଯ୍ୟ କରୁଛି ତାହା ସମ୍ମାନର ପାତ୍ର ଅଟେ তপস্যা ধামর সঞ্চাড়ালিকা রাজযোগিনী লি ভৌণী পবিত্র রক্ষাবন্ধনর রহস্যক অতি সরল ভাবে বুঝাইব বুঝাই ক যে দুনিয়া জনে ভৌণী ভাইকু রাকী বাধান কিন্তু এইটারে স্বয়ং ভগবান পরম পিতা শিব পরমাত্মা সি এই ধরা পৃষ্ঠের দীর্ঘ সতী বর্ষ হল ଅବତରଣ କରି ସମସ୍ତଙ୍କୁ ପବିତ୍ରର ସୂତ୍ରରେ ବାନ୍ଧି ଆଗାମୀ ଭବିଷ୍ୟତରେ ଆସୁଥିବା ସତ୍ୟ ଯୁଗ ଦୈବୀ ଦୁନିଆ ପାଇଁ ଯୋଗ୍ୟ କରୁଛନ୍ତି ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ରାଜଯୋଗୀ ଆଲୋକ ଭାଇ ଓ କାର୍ଯ୍ୟକ୍ରମରେ ରାଜଯୋଗୀ ବ୍ରହ୍ମାକୁମାରୀ ରାଜେନ୍ଦ୍ର ଭାଇ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରି ସମସ୍ତ ଭାଇ ଭଉଣୀମାନଙ୍କୁ ମନମୁଗ୍ଧ କରାଇବା ସହିତ ବ୍ରହ୍ମାକୁମାରୀର ବୈଶାଖୀ ଭଉଣୀ ଓ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ ଏହି ଅବସରରେ ଆସିକା ବଣିକ ସଂଘର ସମସ୍ତ ଭାଇମାନେ ଏବଂ ଆସିକାର ସତ୍ୟାଧିକ ଭାଇ ଭଉଣୀ ଉପସ୍ଥିତ ରହି ପବିତ୍ର ରାକ୍ଷୀ ବାନ୍ଧିଥିଲେ ଶେଷରେ ରାଜେନ୍ଦ୍ର ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମରେ ସଂଗ୍ରାମ ଭାଇ ସୁଦାମ ଭାଇ ମନୋଜ ଭାଇ ପ୍ରଦୀପ ଭାଇ ସନାତନ ଭାଇ ରାମ ନାରାୟଣ ଭାଇ ଜଗତ ଭାଇ କୈଳାଶ ଭାଇ ସହଯୋଗ କରିଥିଲେ ଶେଷରେ ତପସ୍ୟା ଧାମ ତରଫରୁ ଆସିକା ଉପକାରାଗାରରେ ଅଧ୍ୟକ୍ଷ ଜେନାବାବୁଙ୍କୁ ଏବଂ ସମସ୍ତ ଅନ୍ତେବାସୀଙ୍କୁ ଆଧ୍ୟାତ୍ମିକ ରାକ୍ଷୀ ରହସ୍ୟ ଶୁଣାଇବା ସହ ଆଧ୍ୟାତ୍ମିକ ନାଟକ ପରିବେଷଣ କରି ରକ୍ଷା ସୂତ୍ର ବନ୍ଧାଯାଇଥିଲା ବ୍ୟୁରୋ ରିପୋର୍ଟ ଜିଲ୍ଲା ଖବର